ନମସ୍କାର, ଜୟ ଜଗନ୍ନାଥ। ମୁଁ ବଳରାମ, ଆପଣ ଦେଖୁଛନ୍ତି ବଳରାମ ଜେନା ୟୁଟ୍ୟୁବ ଚ୍ୟାନେଲ। ଦର୍ଶକ ବନ୍ଧୁ, ବର୍ତ୍ତମାନ ମୁଁ ଅଛି ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟରେ। ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟର ଆଜି ଚାଲିଛି ସନ୍ଧ୍ୟା ଶୋ, ଆଉ ସନ୍ଧ୍ୟା ଶୋରେ ବହୁତ ପୁରା ପ୍ୟାକ୍ ଅଛି। ଆଜି ଡବଲ ଶୋ ଚାଲିଛି, ଡବଲ ଶୋ, ଫାଷ୍ଟ ଶୋ ସନ୍ଧ୍ୟା ଶୋ, ଆପଣ ହେବ ଆଉ ଗୋଟେ ଶୋ। ଦେଖନ୍ତୁ ସନ୍ଧ୍ୟା ଶୋ ବି ପୁରା ହାଉସଫୁଲ। Thank you.